ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ପିଲାଦିନର ସାଙ୍ଗ ଏଇ ଶବ୍ଦ ଦୁଇଟି ମଧ୍ୟରେ ଲୁଚି ରହିଛି ଗୋଟେ ପୁରା ଜୀବନ। ସେ ସମୟରେ ଆମ ପାଖରେ ଟଙ୍କା ନଥିଲା, କି ମୋବାଇଲ ନଥିଲା, କି କୌଣସି ସୋସିଆଲ ମିଡିଆ ନଥିଲା, କିନ୍ତୁ ଥିଲା ଗୋଟିଏ ଜିନିଷ, ସତ୍ୟତା ସାଙ୍ଗ। ସେମାନଙ୍କ ସାଥିରେ ଆମେ ରାସ୍ତାରେ ଧୂଳିରେ ଖେଳିଛୁ, ଗୋଟେ ପ୍ଲେଟରେ ଭାଗ କରି ଖାଇଛୁ, ଗୋଟେ ସାଥିରେ ହସିଛୁ, ଆଉ ଗୋଟେ ସାଥିରେ ବି କାନ୍ଦିଛୁ। ସେ ସମୟରେ ଜୀବନ ଗୋଟେ ଖେଳ ଥିଲା। ହାର ମାନେ କେବଳ ଆଉ ଥରେ ଖେଳିବାର ଅବସର, ଆଉ ଜିତ୍ ମାନେ ସମସ୍ତେ ମିଶି ହସିବା। ଆଜି ଆମେ ବଡ ହେଇଗଲୁ, ଦାୟିତ୍ୱ ଆସିଗଲା, ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଉପରେ ପ୍ରେସର ଆସିଗଲା, ଆଉ ଅନେକ କିଛି ଏଇଠୁ ବି ଭାଙ୍ଗି ଯାଇଛନ୍ତି। କିନ୍ତୁ ସେହି ସମୟରେ ପିଲାଦିନର ସାଙ୍ଗମାନେ ପକ୍କା। ସେମାନେ କେବେ ପଚାରୁ ନଥିଲେ ତୁ କେତେ କମଉଛୁ, ସେମାନେ କହୁଥିଲେ ଚାଲ ଆସେ ଖେଳିବା। ଜୀବନରେ ସଫଳତା ମାନେ ବଡ ଗାଡି କିମ୍ବା ଟଙ୍କା ନୁହେଁ, ସଫଳତା ମାନେ ସେ ସାଙ୍ଗମାନଙ୍କୁ ଭୁଲି ନଥିବା, ଯେଉଁମାନେ ତୁମକୁ ଶୂନ୍ୟରୁ ଚିହ୍ନିଥିଲେ। ଆଜି କେହି ତୁମ ସହିତ ନଥାଇପାରେ, କିନ୍ତୁ ସେମାନଙ୍କର ଶିକ୍ଷା ତୁମ ଭିତରେ ଅଛି। ପଡିଲେ ଉଠିବା, ଭୟକୁ ହସି ହରାଇବା। ଯଦି ଆଜି ତୁମେ ହାରିବାକୁ ଭାବୁଛ, ଗୋଟିଏ ମୁହୂର୍ତ୍ତ ଠିଆ ହୁଅ, ଆଖି ବନ୍ଦ କର, ଆଉ ସେ ପିଲାଦିନର ହସକୁ ମନେ ପକାଅ। ସେ ହସ ତମକୁ କହିବ ତୁ ଏଯାଏ ବି ହାରିନୁ। ଚାଲ ଆଜି ଗୋଟେ ପ୍ରତିଜ୍ଞା କରିବା, ଯେତେ ବଡ ହେଲେ ମଧ୍ୟ, ଯେତେ ସଫଳ ହେଲେ ମଧ୍ୟ ପିଲାଦିନର ସାଙ୍ଗମାନଙ୍କୁ କେବେ ଭୁଲିବାନି। କାରଣ ସେମାନେ ହେଉଛନ୍ତି ଆମ ଜୀବନର ସବୁଠୁ ସୁନ୍ଦର ଅଧ୍ୟାୟ।